ବରଗଡ଼ ଜିଲ୍ଲା ଭେଡେନ୍ ବ୍ଲକ ସୁନାଲ ରମ୍ଭା ଗାଁର ମୂଳ ବାସିନ୍ଦା ମାନୁଶ୍ରୀ ଦାସ ନିଜ ପିତାମାତାଙ୍କ ସହିତ ରହନ୍ତି ରାଉରକେଲାରେ। ଲକଡାଉନ ସମୟରେ ଏକ ସଂଗଠନ ଗଢ଼ି ସେ ରାଉରକେଲାର ପ୍ୟାଡ୍ ଓମ୍ୟାନ୍ ଭାବରେ ପାଇଛନ୍ତି ପ୍ରସିଦ୍ଧି। ମାନୁଶ୍ରୀ ଆଖପାଖ ବସ୍ତି ମହିଳାଙ୍କ ସଂସ୍ପର୍ଶରେ ଆସି ମାସିକ ଋତୁସ୍ରାବ ସମୟର କୁସଂସ୍କାର ଜାଣିବା ପରେ ନିଜ ବାପା ଓ ମାଆଙ୍କ ସହିତ ମିଶି ଆରମ୍ଭ କରିଛନ୍ତି ସଚେତନତା। କିଶୋରୀ ଓ ଯୁବତୀମାନଙ୍କୁ ଭେଟି ପିରିୟଡ୍ ସମୟରେ କ'ଣ କରିବା ଓ ନ କରିବା ଉଚିତ ସେ ଦିଗରେ ପରାମର୍ଶ ଦେଉଛନ୍ତି ମାନୁଶ୍ରୀ। ମାନୁଶ୍ରୀ କହନ୍ତି, ନାରୀ ଯେଉଁଦିନ ମନ ଭିତରୁ ସମସ୍ତ କୁସଂସ୍କାର ଦୂର କରିଦେବ ସେହିଦିନ ହିଁ ସେ ହୋଇପାରିବ ସଶକ୍ତ। ଆଗାମୀ ଦିନରେ ଲକ୍ଷେ ଯୁବତୀଙ୍କ ନିକଟରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି ମାନୁଶ୍ରୀ। ମୁଁ କହିବି ଆମେ 21st century ଅଛୁ, ଆଉ ଆମେ ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହେଉଛୁ। ଆପଣ ଦେଖିବେ ସବୁ ଜାଗାରେ ନାରୀ ସଶକ୍ତିକରଣର ଗୋଟେ ଏବେ ମୁଭମେଣ୍ଟ ଚାଲିଛି, କିନ୍ତୁ ମୁଁ ଭାବୁଛି ଗୋଟେ ନାରୀକୁ ସଶକ୍ତିକରଣର କିଛି ଆବଶ୍ୟକତା ନାହିଁ। ଯଦି ତା ମନ ଭିତରେ ଯେଉଁ କିଛିଟା ଜିନିଷ ରହିଯାଇଛି ତାକୁ ସେ ଡିକ୍ଲଟର କରିଦେବ, ତା ମନ ଭିତରେ ଯେମିତି ପଶା ହେଇଛି କି ତୁ ଏଇସବୁ ଜିନିଷ କରିବୁନି, ପିରିୟଡ଼ ହେଉଛି ଗୋଟେ ଶେମ୍ଫୁଲ୍ ଜିନିଷ, ପିରିୟଡ଼ ଟାଇମ୍ରେ ତୁ ଅଛୁତ କିମ୍ବା ନିଜକୁ ଶେମ୍ ଗିଲ୍ଟ ଆଣିବୁ ତୋ ମନ ଭିତରେ, ଏଇସବୁ ଜିନିଷ ହେଲା କି ବିଭିନ୍ନ ଯେଉଁଠି ଆମେ ଇକ୍ୱାଲିଟିର ବି ସେ କ୍ୱେଶ୍ଚିନ୍ କରୁନି। ଯେଉଁଦିନ ଗୋଟେ ନାରୀ ଏସବୁ ଜିନିଷକୁ ନିଜ ମନ ଭିତରୁ ବାହାର କରିଦେବ ଆଉ କ୍ୱେଶ୍ଚିନ୍ କରିବ ସେଇଦିନ ହିଁ ଆମେ ପ୍ରପର୍ ୱିମେନ୍ ଏମ୍ପାୱାରମେଣ୍ଟ ପାଇପାରିବା। ତ ସେଇ ସବୁ ଜିନିଷକୁ ଆଗକୁ ନେଇକି ମୁଁ ଭାବିଲି ଯେ ଯଦି ଆମେ ଭାବିବା ଆଜି ପର୍ଯ୍ୟନ୍ତ 71% ୱିମେନ୍ ଅଛନ୍ତି ଯେଉଁମାନେ ପିରିୟଡ୍ ବିଷୟରେ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଆଉ ଇରେସ୍ପେକ୍ଟିଭ୍ ଅଫ୍ ଜେଣ୍ଡର ଏସବୁ ଜିନିଷ ଅଛି, ଯେତେବେଳେ ଗୋଟେ ନାରୀ ହିଁ କଥା ହେବାକୁ ଇଚ୍ଛା କରୁନି ସେତେବେଳେ ତାକୁ କେବେ ବି ଗୋଟେ ପୁରୁଷ ଆସିକି ହେଲ୍ପ କରିପାରିବନି। ସେଥିପାଇଁ ମୁଁ ଭାବିଲି ଯେ ଆମକୁ ଗୋଟେ ମୁଭମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ପିରିୟଡ୍ ଗୋଟେ ଯେଉଁ ଜିନିଷ ଅଛି ଯେଉଁଟା ଗୋଟେ ଟ୍ୟାବୁ ବୋଲି ଆଜି ପର୍ଯ୍ୟନ୍ତ ଆମ ସମାଜରେ ଅଛି ତାକୁ ନର୍ମାଲାଇଜ୍ କରିବାକୁ ପଡ଼ିବ। ଆମେ ଜାଣିଛୁ ଯେ ପିରିୟଡ୍ ଗୋଟେ ଟପିକ୍ ଯେତେବେଳେ ଆମେ ଓପନ୍ଲି କଥା ହେବାକୁ ଚାହିଁବା କେହି ବି ଆମକୁ ଏକ୍ସେପ୍ଟ କରିବେନି। ତ ଆମକୁ ବହୁତ ହିଣ୍ଡରେନ୍ସେସ୍ ଆସିଛି ଯେତେବେଳେ ଆମେ ଗୋଟେ ବସ୍ତି ଏରିଆକୁ ଯାଇଛୁ ତାଙ୍କ ସାଙ୍ଗେ କଥା ହେବାକୁ ଇଏ କରି ଚେଷ୍ଟା କରିଛୁ ପିରିୟଡ୍ ରିଲେଟେଡ୍ ଇସ୍ୟୁ ବିଷୟରେ, କିନ୍ତୁ ଆମେ ସେଇଠି କି ପର୍ସନ୍ ଆଇଡେଣ୍ଟିଫାଏ କରିକି ଡିଫରେଣ୍ଟ ଡିଫରେଣ୍ଟ ୱେ ତାଙ୍କ ପାଇଁ କରିଛୁ। କେତେବେଳେ ଆମେ ତାଙ୍କୁ ଏଡୁକେସନାଲ୍ ଭିଡ଼ିଓ ଦେଖାଇଛୁ, କେତେବେଳେ ଆମେ ତାଙ୍କୁ ନର୍ମାଲ୍ କନ୍ଭର୍ସେସନ୍ରୁ ତା'ପରେ ତାକୁ ପିରିୟଡ୍ ଆଡ଼କୁ ଡ୍ରାଗ୍ କରିକି ନେଇଛୁ, ଆଉ ସେହି ହିସାବରେ ଆମେ ତାଙ୍କ ଲାଇଫ୍ରେ କିଛିଟା ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରିଛୁ। ମାନୁଶ୍ରୀଙ୍କ ପିତା ଦିଲୀପ ଦାସ ଜଣେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ହୋଇଥିବା ବେଳେ ମା ଭାରତୀ ମିଶ୍ର ଜଣେ ସେବାନିବୃତ୍ତ ଶିକ୍ଷୟିତ୍ରୀ। ସମାଜ ପାଇଁ କିଛି କରିବାର ଅଛି ବୋଲି ବିଚାର କରି ସେମାନେ ଝିଅର ଏପରି କାମରେ କରୁଛନ୍ତି ସହଯୋଗ। ପିତାମାତାଙ୍କ ସହିତ ମାନୁଶ୍ରୀ ବିଗତ 6 ମାସ ମଧ୍ୟରେ 5000 ମହିଳାଙ୍କ ନିକଟରେ ପହଞ୍ଚାଇ ଦେଇଛନ୍ତି ସାନିଟାରୀ ପ୍ୟାଡ୍, ଅନ୍ତବସ୍ତ୍ର ଏବଂ ସାନିଟାଇଜର। ଭାରତୀ ମିଶ୍ର କହନ୍ତି, ସାନିଟାରୀ ପ୍ୟାଡ୍ ବଣ୍ଟନ କରିଦେଲେ ସ୍ଥିତିର ପରିବର୍ତ୍ତନ ହୋଇଯିବ ନାହିଁ, ଏଥିପାଇଁ ଲଗାତାର ସଚେତନତାର ଆବଶ୍ୟକତା ରହିଛି, ଯାହା ସେମାନେ ଫୋକସ୍ କରୁଛନ୍ତି। ଦିଲୀପ ଦାସ କହନ୍ତି, ଋତୁସ୍ରାବ ଜନିତ ଅନ୍ଧବିଶ୍ୱାସ ଦୂର ପାଇଁ ଗଢ଼ାଯାଇଥିବା ଅଧିବାସୀ ଭିଜନ ପ୍ରୟାସ ଜାରି ରହିଛି। ଆନନ୍ଦିନୀ ଜରିଆରେ ଘରୋଇ ଓ ସରକାରୀ ସ୍କୁଲରେ ହାତରୁ ଖର୍ଚ୍ଚ କରି ବିତରିତ ହେଉଛି ପ୍ୟାଡ୍। ଯାଏ କିନ୍ତୁ ତା ସହିତ ଆମର ପୁରା ଫ୍ୟାମିଲିର ସପୋର୍ଟ ଅଛି, ଆଉ ସେ କାମ କରୁଥିବାରୁ ଆମେ ବି ଆମ ତରଫରୁ ବହୁତ ଗର୍ବିତ। ତ ଆକ୍ଚୁଆଲି ଆମେ ସେମିତି ଟ୍ରାଡିସନ୍ ରଖିଦେଇଛୁ, ଏଇଟା ଗୋଟେ ଅନ୍ଧବିଶ୍ୱାସ ଟାଇପ୍ର ଯେଉଁଟାକି ଆମେ ଶିଖି ଆସିଛୁ, ସେ ବିଷୟରେ ଆମକୁ ଦବାଯାଇଛି। ସବୁକିଛି ଅନ୍ଧବିଶ୍ୱାସ ଆମକୁ ଅଛି, ପୂଜା ରୁମ୍କୁ ଯିବନି, ମେଡ଼ିସିନ୍ ଷ୍ଟୋର୍କୁ ଗଲେ ସେ ତାକୁ ପେପର୍ରେ ରାପ୍ କରିକି ଦେବ, ବ୍ଲାକ୍ ପଲିଥିନ୍ ଭିତରେ ଦେବ, ପାଖରେ କେଉଁ ଯଦି ଜେଣ୍ଟସ୍ ମେମ୍ବର୍ ଠିଆ ହେଇଛି ତାକୁ ଟିକିଏ ଆମେ ୱେଟ୍ କରିବୁ ତାକୁ ଆଣିବା ପାଇଁ, ହେଲା। ଏସବୁ ମାନେ ଆମ ମନ ଭିତରେ ଅନ୍ଧବିଶ୍ୱାସଟା କାହିଁକି ରହୁଛି, ଏଇଟା ହେଉଛି ଆକ୍ଚୁଆଲି ନାରୀ ସଶକ୍ତିକରଣ ଯେଉଁ ହେଉଛି। ସଶକ୍ତିକରଣ ନୁହେଁ ଯେ ଖାଲି ଆଗକୁ ବଢ଼ିବା, ମାରଧର କରିବା, ଲଢ଼େଇ କରିବା କି ଆଉ କିଛି କରିବା, ସଶକ୍ତିକରଣ ହେଉଛି ମନ ଭିତରେ ଯେଉଁ ଅନ୍ଧ ଭାବନାଟା ଅଛି ତାକୁ ଦୂରେଇ ଦେବା। ତେଣୁ ଯେତେ ଦିନ ଯାଏ ମଣିଷ ଏଜୁକେଟେଡ଼୍ ହେଲେ ବି ଏବେ ତା ମନ ଭିତରୁ ଏଇ ଭ୍ରାନ୍ତ ଧାରଣା ଯାଇନି, ଯଦି ସେ ତାଙ୍କ ମନ ଭିତରୁ ଏଇଟାକୁ ହଟେଇ ଦେବ ଆଉ ସେ ନିଜେ ଚେଞ୍ଜ ହେଇକି ଆସିବ, ତାହେଲେ ଯାଇକି ଏ ସୋସାଇଟିର ଗୋଟେ ଚେଞ୍ଜ ହେବ। ମୁଁ ଗାଁରୁ ଆସିଛି ଆଉ ମୁଁ ରୁରାଲ୍ ଏରିଆରେ ସବୁ ଦେଖିଛି, ମୋ ମାଆ ମୋ ଭଉଣୀ ପଡ଼ୋଶୀମାନଙ୍କଠାରୁ ଗାଁମାନଙ୍କର ଝିଅମାନଙ୍କଠାରୁ ସବୁ ଦେଖିଛି, ସେମାନେ ଆଗରୁ ସବୁ କପଡ଼ା ୟୁଜ୍ କରୁଥିଲେ। ସେ କପଡ଼ା ୟୁଜ୍ କରିବାର ମୁଁ କେମିତି ସେମାନେ କପଡ଼ା ୟୁଜ୍ କରିବେନି, କପଡ଼ା ୟୁଜ୍ କରିବା ଦ୍ୱାରା ବିଭିନ୍ନ ପ୍ରକାର ବେମାରୀ ହେଉଥିଲା, ସେମାନେ ଓପନ୍ଲି କଥାବାର୍ତ୍ତା ହେଉନଥିଲେ। ତେଣୁ ସେଟାକୁ ଇରାଡିକେଟ୍ କରିବା ପାଇଁ ଆମେ ସମସ୍ତେ ବସିକି ଏଇ ଗୋଟେ ପ୍ଲାନ୍ କଲୁ, ଅଧିବାସୀ ଭିଜନ, ଆଉ କରୋନା ଆମକୁ ଏସବୁ ଶିକ୍ଷା ଦେଲା, ଆଉ ଏଥିରୁ ଆମେ ସବୁ ଶିଖିଲୁ। ଏଇ ପିରିୟଡ଼୍ରେ ବସିକି ଆଉ ଅଧିବାସୀ ଭିଜନ ଫର୍ମେସନ୍ କଲୁ, ଆଉ ସମସ୍ତେ ଲାଗି ପଡ଼ିଲୁ, ପୁରା ପରିବାର ଏଥିରେ ଲାଗି ପଡ଼ିଛୁ।
ମୁଁ ଜେଣ୍ଟସ୍ ମେମ୍ବର ହିସାବରେ ଯେତିକି ସାହାଯ୍ୟ କରିବା କଥା ତାଠୁ ବେଶୀ ସାହାଯ୍ୟ କରୁଛି, କାହିଁକିନା ଲେଡ଼ିଜ୍ମାନଙ୍କର ଏଇ ପ୍ରୋବ୍ଲେମ୍ ଓପନ୍ଲି ସେମାନେ ଡିସ୍କସନ୍ କରିପାରୁନାହାନ୍ତି, ତାକୁ ଝିଅମାନଙ୍କୁ ବୁଝେଇବା କଥା, ସମସ୍ତଙ୍କୁ ପଡ଼ୋଶୀ ପାଖକୁ ଯାଉଛୁ, ସ୍ଲମ୍ ଏରିଆ ଯାଉଛୁ, ଟ୍ରାଭେଲ୍ ଏରିଆ ଯାଉଛୁ, ସେଇଠି ଝିଅମାନଙ୍କୁ ଝିଅ ବୋଲି ମୁଁ ସମ୍ବୋଧନ କରିକି ତାଙ୍କୁ ପଚାରୁଛି, ଆଉ ସେମାନେ ଖୁସି ବି ହେଉଛନ୍ତି ଯେହେତୁ ଜଣେ ଜେଣ୍ଟସ୍ ମେମ୍ବର ଓଲ୍ଡ ଏଜ୍ର ଆସିକି ସିନିୟର୍ ସିଟିଜେନ୍ ଆସିକି କହୁଛି, ହଁ ସେଥିରେ ଖୁସି ହେଉଛନ୍ତି, ଏମାନେ ସପୋର୍ଟ ଦେଉଛନ୍ତି, ଆଉ ତାଙ୍କୁ ଇଣ୍ଟରାକ୍ଟ କରିବା ପାଇଁ ସୁବିଧା ହେଉଛି। ମାଆମାନଙ୍କର ପ୍ରଜନନ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିବା ପିରିୟଡ୍ ସମୟର ଅନ୍ଧବିଶ୍ୱାସ ଦୂର ପାଇଁ ମାନୁଶ୍ରୀଙ୍କ ଅବଦାନ ଏହି ସହରର ବସ୍ତି ଅଞ୍ଚଳରେ ଉଲ୍ଲେଖନୀୟ ସାବ୍ୟସ୍ତ ହୋଇଛି। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।